ସେଥିପାଇଁ ଗୋଟେ ରୁଟି ବୁଢା ବାବାଙ୍କୁ ଦଉଥିଲେ ବହୁତ ଭୋକିଲା ଜଣା ପଡୁଛନ୍ତି ଚୁପଚାପ ରୁଟି ନେଇକି ଯା ଅଟା ଏତେ ଶସ୍ତା ନୁହେଁ ଯେ ସମସ୍ତଙ୍କୁ ବାଣ୍ଟିବୁ ଏବେ ଖାଇବୁନି ଯଦି ରାତିରେ ଖାଇଦେବୁ ଟଙ୍କା ବଞ୍ଚେଇବା ଶିଖତୁ ଏମିତି ନୁହେଁ ଯେ ହାତ ଖୋଲା ଅଛି ଆମର ଆମ ପାଖରେ ଯଦି ଟଙ୍କା ଭଲ ଅଛି ସବୁ ଆମେ ନଷ୍ଟ କରିଦେବୁ ଦୁଇ କିଲୋ ସେଓ ଦେ ଏମିତିରେ ବି ତୁ ଅଧିକ ଟଙ୍କା ଲଗଉଛୁ ବୁଝିଲୁ ଏଇ ନିଅନ୍ତୁ ମା କେବେ କେବେ ହେମାର ମନ ବହୁତ ଦୁଃଖ ହଉଥିଲା କାହିଁକି ନା ଘରେ ଟଙ୍କା ଥିବା ପରେ ମଧ୍ୟ ସେ କାହାକୁ ସାହାଯ୍ୟ କରିପାରୁନଥିଲା ମା ତମେ ତୁ ଏମିତି ଟଙ୍କା ରୋଜଗାର କରୁଥା ଘରେ ଟଙ୍କା ଯଦି ସବୁବେଳେ ଥିବ କୌଣସି ଅସୁବିଧା ହବନି ବାସ କାମ ଖାଲି ଭଲରେ ଚାଲିବା କଥା ସୁମିତ୍ର କାମ ଭଲ ଚାଲୁଥିଲା ରୋଜଗାର ବି ଭଲ ହଉଥିଲା ଦିନେ ହେମାର ଶାଶୁ ଅଗଣାରେ ବସି ପଇସା ଗଣୁଥିଲା কিন্তু সে বারম্বার গণতি ভুলি যাওয়া লা সাধু বাবা বাহার দুয়ারুমে ভিক্ষা মাগুলে এ নোট গণি গণি কি ভারি ছিড়ি লাগলা গণি বি হোনি ঠিক রে অধিক টঙ্কা হলে বি কষ্ট বাবা কু কিছি দিও বহু ভোক কলা এমিতরে বি টঙ্কা গোণ গণু ভারি অসুবিধা হোচি আপরে তমে আজ ঠিয়া হয়ে যাইছ যে পর্যন্ত এ নোট মো হাতর অমুক কিছু মিলবনি যা টঙ্কা গণিবার এত ব্যস্ত অ

কিন্তু সেমিতি কিছু বি হেলানি সুমিত্র ফ্যাক্ট্রি সেমিতি হি অর্ডার পড়ি কি রহিলা ধীরে ধীরে তারা সবু কাম ঠপ হে গলা আউ তার করজ বড়ি গলা ঘরে টঙ্কার অসুবিধা পড়িলা হেমা ও তা শাশু ঘরর সবু সুনা গহনা বিকি দেলে ঘর মধ্য বন্ধা পড়িলা ফ্যাক্ট্রি তালা লাগি গলা সে মানে বহুত গরীব হই গলে গোটি তেরা হেমা ঘর বাহারে ঝাড়ু মারুথিলা সেই বাবা পুনি থরে আসিলে কোন হেলা আজি বি মতে ভুকিলা হি পঠেইবো হেমার দেখিলা যে ইয়ে তো সেই বাবা चिन्छदिन पूर्वहरू भोक पेटर एमार शाशुर आखिर लुह आसिगलामि कथा नुहे मो घर आगु टा पैसा बहुत थाहाले भोकि पठाइ आज मो घर अन्न र धानप आज दुव भोकि मते क्षमा बाबा पूर्व भा धन बहुत गरेब रुह बाबा चटनी खाइदिनु তু তো অংশ খাই মতো তু ভোকিলা রহবু বাবা মো ভোগা কী মো মা দুর্গা না তু তাহলে মা দুর্গা বড় ভক্ত ঘরে এই অসুবিধা সেই হি আসি কিনা তো ঘরে ধন লা বেড়ে কেবে দান পুণ্য কর্ম গরিব মা দুর্গা নবরাত্রি কর তু মা দুর্গা ক্ষমা মগ্রে ঝি ଭୋକିଲାଙ୍କୁ ଭୋଜନ ଦିଅ ଲୋକଙ୍କ ତୃଷ୍ଣ ଦେଖିବ ଦେଖିବୁ ଘରର ପରିସ୍ଥିତି ବାବା ମୁଁ ମା ଦୁର୍ଗାଙ୍କର ନବରାତ୍ରୀ ତେବେ ବାବାଙ୍କ କହିବା ଅନୁସାରେ ହେମା ମା ଦୁର୍ଗାଙ୍କର ନବରାତ୍ରି ପୂଜା ଆରମ୍ଭ ମଧ୍ୟ କରିଦେଲା ସେ ମା ଦୁର୍ଗାଙ୍କ ନାଁରେ ଦୀପ ଜାଳୁଥିଲା ଘରେ କୀର୍ତ୍ତନ ମଧ୍ୟ ହେଉଥିଲା ଯେଉଁଥିରେ ହେମା ଓ ତା ଶାଶୁ ଓ ତା ସ୍ଵାମୀ ବି ରହୁଥିଲେ କେବଳ ତିନୋଟି ବ୍ରତ ହିଁ ସରିଥିଲା

ସୁମିତ୍ର କାମ ବି ଠିକ୍ ହୋଇସାରିଥିଲା ଆଉ ଏବେ ହେମାର ଶାଶୁ ମଧ୍ୟ ଦାନ କରିବାକୁ ମନା କରୁନଥିଲା ଆଉ ନିଜ ହାତରେ ଗରିବଙ୍କୁ ଦାନ ମଧ୍ୟ ଦେଉଥିଲା ହେମା ଘରର ଆର୍ଥିକ ସ୍ଥିତି ଏବେ ବହୁତ ଭଲ ହୋଇସାରିଥିଲା ସେଥିପାଇଁ ନିୟମ ଅନୁସାରେ ନବରାତ୍ରି ସେ ପାଳୁଥିଲା ଆଉ ରାମନବମୀ ଦିନ ଦୁର୍ଗା ମଣ୍ଡପରେ ଭୋଜନ ମଧ୍ୟ ଦାନ କରୁଥିଲା ମାଆ ଦୁର୍ଗାଙ୍କ ଦୟାରୁ କିଛି ସମୟ ପରେ ହେମା ଘରେ ଦୁଇଟି ଛୁଆଙ୍କର ଜନ୍ମ ହେଲା ପୁଅ ଝିଅଙ୍କ ଜନ୍ମ ପରେ ମା' ଦୁର୍ଗାଙ୍କ ଆଶୀର୍ବାଦ ଯୋଗୁଁ ହେମାର ଜୀବନରେ ସମ୍ପୂର୍ଣ୍ଣ ଖୁସି ଆସିଗଲା

ସମୟର ଉପଯୋଗ କରି ରାତି ଅଧରେ ଉମେଶର କୁକୁଡ଼ା ଖୋଲିଦେଲା ତା ପରଦିନ କୁକୁଡ଼ା ମାନଙ୍କୁ ଖୋଜିଲା ସେ ଆଶ୍ଚର୍ଯ୍ୟ ହେଇଗଲା ତାଲା କରିଦେଇଛି ଆଡ଼କୁ ଗଲା କିନ୍ତୁ ବଜାରରେ ଶେଖର ଦୋକାନରେ ଗ୍ରାହକଙ୍କର ଭିଡ଼ ଦେଖି ସେ ଆଶ୍ଚର୍ଯ୍ୟ ହେଇଗଲା କଣ ହେଲା ଉମେଶ ଭାଇ ଆଜି ଦୋକାନ ଖୋଲିବନି କି कुकुड़ा जो दे <laughs> मो करी मो पाखरे नहीं। पाखरे काम अंडा शेखर मो पाई जिन प्रमाण नुप रहा ठीक हम उमेश बहुत चिंतित रोला तार कुकुड़ा हजार कारण पाँ कौ नाला आेखर दिन कु दिन अंडा बिक्री करा कमा উমেশ কু এতে দুঃখে দেখি তা শাশু আী বহুত মন দুঃখ করুলে গোটিয়ে দিন চাঁদনি নিজ শাশু সুধা কু কহিলা মা মোরে এ সুন্নার মুদিটা আছে চলুন বিক্রি করি কিছু আনিবা কুকড়া আনবা আনি দেবা পর্যন্ত কুকড়া রহবানি কিছু কামবি আর তো ভাব বোহ যা ঘরে ঘর স্বর্গর কম নু ঠিক অনেক বোহ আনবা যা

ତାହେଲେ ଆମ ପରିସ୍ଥିତିର ସରଳ ଉପାୟ କହିଦିଅନ୍ତୁ ଯାଦୁକରିଣୀ ଲାଗୁଛି ତମ ଦିନ ଶାଶୁ ବୋହୂରେ ବହୁତ ଭଲ ପାଇବା ଅଛି ଆଉ ଏମିତିଆ ସମ୍ପର୍କକୁ ଦେଖି ମୁଁ ବହୁତ ଖୁସି ହୁଏ ମୁଁ ଜାଣିଛି ତୁମେମାନେ ଏଇଠି କୁକୁଡ଼ା କିଣିବାକୁ ଆସିଥିଲ ଆଉ ବଜାର ବନ୍ଦ ଦେଖି ଏଇଠୁ ଫେରି ବି ଯାଉଛ ମୁଁ ତୁମକୁ ଏମିତି ଜିନିଷଟା ଦେବି ଯେ ଅଣ୍ଡାର କ୍ଷେତ କରିପାରିବ ଆଉ ତା ପାଇଁ ତମକୁ କୁକୁଡ଼ା କିଣିବା ବି ଦରକାର ହେବନି କ'ଣ କ୍ଷେତରେ ଅଣ୍ଡା ଏଇଟା କେମିତି ସମ୍ଭବ ଏମିତିଆ କ'ଣ ମଞ୍ଜି ଅଛି ଯେ ଅଣ୍ଡା ହେଇପାରିବ ଏହି ନିଅ ସେ ମଞ୍ଜି ଆକୁ ନିଜ ଘର ଅଗଣାରେ ପକାଇଦେବୁ ଆଉ ତାପରେ ମଞ୍ଜି ନିଜର କୁହୁକ ଦେଖାଇବା ଆରମ୍ଭ କରିବ କିନ୍ତୁ ଧ୍ୟାନ ରଖିବୁ ଗୋଟିଏ ଦିନରେ ପାଞ୍ଚଟା ମଞ୍ଜି ହିଁ ପକାଇବୁ ନହେଲେ ଅନର୍ଥ ହେଇଯିବ ଆପଣ ଚିନ୍ତା କରନ୍ତୁନି ଆମେ ନିଶ୍ଚୟ ଧ୍ୟାନ ରଖିବୁ ଘରକୁ ଯାଇ ଶାଶୁ ଆଉ ଚାନ୍ଦି ଉମେଶକୁ ସବୁ କଥା କହିଲେ ଆଉ ଯାଦୁଗରିଣୀ ଦେଇଥିବା ସେ ମଞ୍ଜିକୁ ଘର ଅଗଣାରେ ସେ ସେଇଠି ପୋତିଦେଲେ ମା तमे पा। के शु ख क्षेतले अन्डाइपार त मदुगर केमि विश्वास पनि कल ए मजिर कम कु अस्ति कालि तर दिन उमेश जति बेला से आश्चर्य तो त सतर घर अगणा अन्डा सबै हुन्छ अन्डार क्षेत म त ना ए बहुत चमत्कारी म सबुदिन पाँचटा मन्जि पकेले पा तर दिन पाँचश अन्डा बाह्र हे त सतरी गला

सम्भव चानी आउ शासु सबुदिन घर अगणाले मजी पर दिन घर से पछि पाँच धीरे धीरे पुणी पर उमेश काम छड़ा बाहर छ दुकान रे भी सप्लाई कला उमेश र पिथै काम चाहिँ खर र इर्षा बढिगलाउँदा सत जना पढिसे तार स्थीको कहिला उमेश घरको जाऊ आउ म सबैस তুমি চিন্তা কৰি মই চা পিানে যি মুঠাই মঞ্জি ধৰি পলাই আছি আম ক্ষেতা হব শেখৰৰ স্ত্ৰী চি আও তাৰ শাশু পাখি বাহানাৰে গল আ মুঠাই মঞ্জি ধৰি ঘৰক পলাই আছা এই দেখ মোক কেতিয়া মঞ্জি চোৰি কৰো ন তুমি মুঠাই মঞ্জি অগণাৰে পুথি দিয় যেতিয়া অডা আমাৰ হ'ব অধিক বিক্ৰি হ'ব শেখৰ নিজ স্ত্ৰী কহা অনুসাৰে মুঠাই নুহে দি মঞ্জিৰেই মাটিৰে পকাইলা আদুগৰিণী কহা অনু যেতিয়া শেখৰ আৰু স্ত্ৰী সকলো উঠিলে ডৰিগলে তুৰাঘৰ অডাৰে ভৰ্তি হৈছিল আইজণ বহুত অণ্ডা ভিতৰত পোতি হৈ যাইছিল তথা শেখৰ দোকানৰ চাকৰ এই চব জানি আ ତେବେ ସେଠାକୁ ଯାଦୁଗରିଣୀ ଆସିଗଲା ତମ ଦୁଇ ଜଣ ଶାଶୁଭଉଙ୍କୁ ବୋଧେ ଜଣା ନାହିଁ ଶେଖର ସ୍ତ୍ରୀ ତମ ଘରୁ ମଞ୍ଜି ଚୋରି କରିଥିଲା ଆଉ ଏଇ ଦୁଇ ଜଣ ଜାଣିନଥିଲେ ଯେ ଲୋଭର ଫଳ କ'ଣ ଏ ଦୁଇ ଜଣ ଚୋରି କରିଛନ୍ତି ୟାଙ୍କୁ ତା ଦଣ୍ଡ ନିଶ୍ଚୟ ହିଁ ମିଳିବ ନାଇଁ ନାଇଁ ଯାଦୁଗରିଣୀ ଏମାନଙ୍କୁ କ୍ଷମା କରିଦିଅନ୍ତୁ ଆମ ମନ ଦୁଃଖ ନାହିଁ ଏମାନେ ଆମ ପଡ଼ିଶା ଘର ଲୋକ ସେମାନେ ଖୁସିରେ ରହିଲେ ଭଲ

ଆଉ କାହା ପ୍ରତି ଇର୍ଷା ନ ରଖିବାକୁ ପ୍ରତିଜ୍ଞା କଲା ସେଇଦିନ ପରଠୁ ଚାନ୍ଦିନୀ ଓ ତା ଶାଶୁ କ୍ଷେତରେ ଅଣ୍ଡା ଉତ୍ପାଦନ କରୁଥିଲେ ଆଉ ଉମେଶ ସେହି ଅଣ୍ଡାକୁ ବଜାରରେ ବିକ୍ରି କରି ଭଲ ଟଙ୍କା ରୋଜଗାର କଲା